ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଚିକେନ୍ କଷା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଚିକେନ୍, ପିଆଜ, ବିଲାତି, ଧଣିଆ ପତ୍ର, ଦହି, ଗ୍ରୀନ୍ ମଟର, ଅଦା ରସୁଣ ପେଷ୍ଟ, ତେଜପତ୍ର, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଖଣ୍ଡ ମସଲା, ଜିରା ଗୁଣ୍ଡ, ଚିକେନ୍ ପାଉଡ଼ର, ଗରମ ମସଲା, ଧଣିଆ ପାଉଡ଼ର ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଖଣ୍ଡ ମସଲା ଦେବା, ତେଜପତ୍ର, ଏବେ ଏଥିରେ ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼ କରିବା। ମସଲାକୁ ଭଲ ଭାବେ କଷି ନେବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ଚିକେନ୍ ପାଉଡ଼ର ଦେବା, ଏହାକୁ ଗୋଳାଇ ଦେବା। ଏବେ ଆମର ମସଲା ଭଲ ଭାବେ କଷି ହୋଇଗଲାଣି। ଏଥିରେ ବିଲାତି ଆଡ଼ କରିବା। ବିଲାତି ଭଲ ଭାବେ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ବିଲାତି ମସଲା ଭଲ ଭାବେ କଷି ହୋଇଗଲାଣି। ଏବେ ଏଥିରେ ଦହି ଦେବା, ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ମସଲାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଆମର ମସଲା ଭଲ ଭାବେ କଷି ହୋଇଗଲାଣି। ଏଥିରେ ଚିକେନ୍ ଆଡ଼ କରିବା, ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଚିକେନ୍କୁ ଧିମା ଆଞ୍ଚରେ ଘୋଡ଼ାଇ 15 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନ୍ ବି ଭଲ ଭାବେ କଷି ହେଇ ଆସିଲାଣି। ଏଥିରେ ଆମେ ଗ୍ରୀନ୍ ମଟର ଆଡ଼ କରିବା, ଏହାକୁ ଭଲ ଭାବେ ଗୋଳାଇ ଦେବା। ଚିକେନ୍କୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେବା। ଏବେ ଏଥିରେ ଜିରା ଗୁଣ୍ଡ, ଗରମ ମସଲା, ଧଣିଆ ପତ୍ର ଆଡ଼ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ଚିକେନ୍ କଷା ପ୍ରସ୍ତୁତ ହୋଇଯାଇଛି। ଏହାକୁ ବାଉଲ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ କଷା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ।